ଶୁଣନ୍ତୁ, ସେ କଥା ସିଏ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ କାଗଜ ଗୁଛାଏ ଗୁଛାଏ ଧରିକିରି ଯେଉଁ ହଲ ହଲ କରୁଥିଲେ ହାତରେ, ସେ ତାର କ'ଣ କରିଛନ୍ତି ସେ କଥା ଆଗ ସିଏ କହୁନାହାନ୍ତି। ହଜାର ହଜାର ସଂଖ୍ୟାରେ ପତ୍ର ଯେଉଁ ବିଭିନ୍ନ ଜାଗାରେ ଧରିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ସରକାରର, ଯଦି ଆମେ କହିପାରିବା, ଏତେ ଟଙ୍କା ଖର୍ଚ୍ଚ କରିକିରି ହେଲିକପ୍ଟରରେ ବୁଲିଲେ, ପ୍ରହସନ କଲେ, କେଉଁଠି କ'ଣ କରିଛନ୍ତି, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କର କ'ଣ ପରିବର୍ତ୍ତନ ହୋଇଛି, ସେଇ କଥା ଆଗ ଜବାବ ଦିଅନ୍ତୁ। ତାପରେ ସେ କେନ୍ଦ୍ରକୁ ଟାର୍ଗେଟ କରିବେ କି ଆଉ କାହାକୁ ଟାର୍ଗେଟ କରିବେ, ଇଏ କାହାକୁ ଟାର୍ଗେଟ କରିବାରେ ଆମର ମନା ନାହିଁ, ସମସ୍ତେ ସମସ୍ତଙ୍କୁ କରିପାରିବେ, ଏତେ କିଛି ଅସୁବିଧା ନାହିଁ, ଇଏ ଫ୍ରି ମାନେ ପଡ଼ିଛି। ଆଉ ରାଜନୀତି କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ କହିପାରିବେ, ପଚାରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ କଥା ପୁଣି ଆଉ ଥରେ କହୁଛି ଯେ 23 ବର୍ଷ ଧରିକିରି ଏଠି ବିଜେଡ଼ି କ'ଣ କରିଛି ସେ କଥା ସେ ତାମିଲରୁ ଆସୁଥିବା ପାଣ୍ଡୁ ଯଦି ତାର ଉତ୍ତର ଦେଇପାରିବ, ତାହେଲେ ମୁଁ ଭାବୁଛି 4.5 କୋଟି ଓଡ଼ିଆ ଲୋକ ତାକୁ ପ୍ରଶଂସା କରିବେ, ନହେଲେ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ ସେ ବୁଝିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।